ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଆୟୁର୍ବେଦିକ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ଆୟୁର୍ବେଦିକ ପ୍ରୟୋଗ ସମସ୍ତ ସ୍ତ୍ରୀ, ସମସ୍ତ ପୁରୁଷମାନେ ଏହା ଅତି ସହଜରେ ବ୍ୟବହାର କରିପାରିବେ। ଏହି ପ୍ରୟୋଗଟି କଲେ କ'ଣ ସବୁ ଆପଣଙ୍କର ଫାଇଦା ହେବ, ତାହା ଆପଣମାନେ ପ୍ରଥମେ ଶୁଣି ରଖନ୍ତୁ, ତାହାପରେ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହିବି। ପ୍ରଥମେ, ଯଦି କୌଣସି ପୁରୁଷର ଶୀଘ୍ର ପତନ ହେଉଛି, ନପୁଂସକତା ଅଛି, ଆପଣଙ୍କର ଉତ୍ତେଜିତ ହେଉନାହିଁ, ଯଦି ଆପଣଙ୍କର ବୟସଟି ବଢ଼ିଯାଉଛି କିନ୍ତୁ ଆପଣଙ୍କର ଉତ୍ତେଜନା ଶକ୍ତି ହ୍ରାସ ପାଇଯାଉଛି, ତାହେଲେ ଏହି ପ୍ରୟୋଗଟି କଲେ ଆପଣଙ୍କର ଉତ୍ତେଜନା ଶକ୍ତି ବୃଦ୍ଧି ହେବାକୁ ଲାଗିବ। ଯଦି କୌଣସି ସ୍ତ୍ରୀର ଦେହ ସବୁବେଳେ ଦୁର୍ବଳତା ରହୁଛି, ଧାତୁ ପତଳା ରହୁଛି, ଦେଖିବାକୁ ହୃଷ୍ଟପୃଷ୍ଟ ଦେଖାଯାଉନାହାନ୍ତି, ଶରୀର ସବୁଠାରୁ ପତଳା ଦୁର୍ବଳ ଦେଖାଯାଉଛନ୍ତି, ତାହେଲେ ଏହା ବ୍ୟବହାର କରିଲେ ଶରୀର ହୃଷ୍ଟପୃଷ୍ଟ ହେବା ସହିତ ଶରୀରରେ ଥିବା ଯେଉଁ ଧାତୁ ପତଳା ହେଉଛି, ତାହେଲେ ମୋଟା ହେବାକୁ ଲାଗିବ ଏବଂ ଶୀଘ୍ର ପତନ ମଧ୍ୟ ହେବ ନାହିଁ। ଅଧିକାଂଶ ଭାଇ ଭଉଣୀମାନେ କୁହନ୍ତି, ସାର୍, ଆପଣ ଭିଡ଼ିଓରେ ଅଧିକା କିଛି କହୁଛନ୍ତି କିନ୍ତୁ ବିଧିବିଧାନଟି କମ୍ କହୁଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ ଆପଣ ଯେକୌଣସି ଜିନିଷ ମଧ୍ୟ ପ୍ରଥମେ ବୁଝି ରଖନ୍ତୁ, ତାହାପରେ ଆପଣ ମେଡ଼ିସିନଟି ବ୍ୟବହାର କରନ୍ତୁ। କାରଣ ଆପଣ ଯଦି ଯେଉଁ ମେଡ଼ିସିନ ବ୍ୟବହାର କରିବେ, ତାହାଦ୍ୱାରା କ'ଣ ଫାଇଦା ହେବ ଯଦି ଜାଣିନଥିବେ, ତାହେଲେ ବ୍ୟବହାର କରିକି ମଧ୍ୟ କୌଣସି ଫାଇଦା ନାହିଁ। ଯଦି ଆପଣଙ୍କର ଗୁପ୍ତାଙ୍ଗ ଶୀଘ୍ର ହିଁ ଉତ୍ତେଜିତ ହୋଇକି, ଶୀଘ୍ର ହିଁ ବୀର୍ଯ୍ୟପାତ ହୋଇକି ଶୋଇଯାଉଛି, ତାହେଲେ ଏହା ବ୍ୟବହାର କଲେ ଆପଣ ଘଣ୍ଟା ଘଣ୍ଟା ଧରି ନିଜ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବେ। ଯଦି ଆପଣଙ୍କର ଉତ୍ତେଜନା ଶକ୍ତି ହ୍ରାସ ହୋଇଯାଇଛି, ତାହେଲେ ଏହା ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ଧାତୁ ପତଳା ହେଇଛି, ତାହେଲେ ଆପଣ ଏହା ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ସ୍ୱପ୍ନ ଦୋଷ ହେଉଛି, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ। ସବୁ ସମସ୍ୟାର ସମାଧାନ ଏହି ଔଷଧୀୟ ପ୍ରୟୋଗ ଦ୍ୱାରା ସମାଧାନ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଔଷଧୀୟ ପ୍ରୟୋଗ ବିଧିଟି ଜଣାଉଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଭାବରେ ସହିତ ଅନୁରୋଧ, ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ। ମୁଁ ସବୁ ଭିଡ଼ିଓରେ କହିଥାଏ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ, କିନ୍ତୁ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଆନ୍ତି। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। ଯେକୌଣସି ଦୋକାନରୁ ଆପଣ କଳା ଜିରା କିଣିକି ଆଣନ୍ତୁ। କଳା ଜିରାର ମାତ୍ରା ହେଉଛି 300 ଗ୍ରାମ। କଳା ଜିରା 300 ଗ୍ରାମ ଆପଣ ଆଣିଲା ପରେ ଆପଣ କ'ଣ କରିବେ? ଗୋଟିଏ କଡ଼େଇ ଗରମ କରନ୍ତୁ। ତାହାପରେ ଆପଣ ସେଇ କଳା ଜିରାଟିକୁ ଯେଉଁଟାକି ଭାଜି ଦିଅନ୍ତୁ ବା ଗରମ କରନ୍ତୁ। ତାହାପରେ ସେଇଟା ଗରମ ହେଇସାରିଲା ପରେ, ଭାଜି ହେଇସାରିଲା ପରେ ଆପଣ ତାହାକୁ ବାହାର କରି ଅଳ୍ପ ଥଣ୍ଡା ହେବା ପାଇଁ ରଖନ୍ତୁ। ଥଣ୍ଡା ହେଲା ପରେ କଳା ଜିରାଟିକୁ କ'ଣ କରିବେ? ହେମଦସ୍ତା ହେଉ କିମ୍ବା ଯେକୌଣସି ଗ୍ରାଇଣ୍ଡରରେ ଆପଣ ଯେଉଁଟାକି ପାଉଡ଼ର କରିଦିଅନ୍ତୁ। ଯଦି ଆପଣ ସବୁଠାରୁ ଭଲ ହେବ, ହେମଦସ୍ତାରେ ଛେଞ୍ଚିକି ଗୁଣ୍ଡ କରନ୍ତୁ। ତାହାପରେ ସେଇ ଗୁଣ୍ଡଟିକୁ ଗୋଟିଏ ଜାଗାରେ ଯତ୍ନ ସହକାରେ ରଖନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ ମହୁ। ମହୁଟିକୁ ଆପଣ ସେଥିରେ ସେଇ ପାଉଡ଼ରରେ ମିଶାଇ ଦିଅନ୍ତୁ, ମାତ୍ର 150ରୁ 200 ml। ମିଶାଇ ଦେଲା ପରେ, ଭଲ ଭାବରେ ମିଶାଇ ଦେଲା ପରେ ଆପଣ ପ୍ରତିଦିନ ରାତ୍ର ସମୟରେ ଶୋଇବା ପୂର୍ବରୁ ଗୋଟିଏ ଚାମଚ ଖାଆନ୍ତୁ। ଏହିଭଳି 15 ଦିନରୁ ମାସେ ଖାଆନ୍ତୁ, ଦେଖିବେ ଆପଣଙ୍କର ଶୀଘ୍ର ପତନ ସମସ୍ୟା, ବୀର୍ଯ୍ୟଜନିତ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କର ଫାଇଦା ହୁଏ, ତାହେଲେ ଆପଣ ମାସେରୁ 2 ମାସ, 3 ମାସ ମଧ୍ୟ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ବୀର୍ଯ୍ୟଜନିତ କୌଣସି ସମସ୍ୟା, ଶୀଘ୍ର ପତନ, ନପୁଂସକତା ପାଇଁ କୌଣସି ଔଷଧ ଦରକାର ଅଛି, ତାହେଲେ ଡିସ୍କ୍ରିପ୍ସନରେ ମୁଁ ଗୋଟିଏ ଭିଡ଼ିଓର ଲିଙ୍କ ଦେଇଦେଇଛି, ଆମଠାରୁ କେମିତି ମେଡ଼ିସିନ ପାଇପାରିବେ ସେଇ ବିଷୟଟି। ଯଦି ଆପଣଙ୍କର ମେଡ଼ିସିନ ଦରକାର ଥାଏ, ଡିସ୍କ୍ରିପ୍ସନରେ ଚେକ୍ କରନ୍ତୁ, ଗୋଟିଏ ଭିଡ଼ିଓର ଲିଙ୍କ ଅଛି, ସେଇ ଭିଡ଼ିଓ ଦେଖନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।